ଆମ ଦଳ ସିପିଆଇଏମ୍ ତରଫରୁ ମୁଁ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ନିଜେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛି ମୋର ପ୍ରାର୍ଥିତ୍ୱକୁ ଓଡ଼ିଶାର ଆପାତତଃ ସମସ୍ତ ବାମପନ୍ଥୀ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଦଳମାନେ ଏବଂ ବହୁ ଗଣସଂଗଠନ ସମର୍ଥନ ଘୋଷଣା କରିଛନ୍ତି ଆମେ ଗଲା ପାଖାପାଖି ପଚିଶ ଦିନ ଧରି ଜନଗଣଙ୍କ ପାଖକୁ ଆମେ ଯାଇଛୁ जे कि भर विगत दस वर्ष धरि जनजीवन जर्जरित हुन्छ उत्कट दर वृद्धि जुन बेकारी समस्या जो श्रमिक र आय कम कृषक जो फसल उत्पादन गरु त दाम समस्त कथा को आम लोक महिला म अत्याचार बढिचि तार अनेक उदाहरण अझ आम दलित वर्ग उप जातिगत उत्पीडन हुन्छ ଆଦିବାସୀଙ୍କର ଅଧିକାର ବେଳକୁ ବେଳୁ ଦୁର୍ବଳ ହୋଇଛି ଭୁବନେଶ୍ୱର ଭଳି ଏକ ବିଶାଳ ସଂସଦୀୟ କ୍ଷେତ୍ରରେ ଯେଉଁଠାରେ ଭୁବନେଶ୍ୱର ସହର ଅନ୍ତର୍ଭୁକ୍ତ ପଇଁଚାଳିଶ ଶତକଡ଼ା ପଇଁଚାଳିଶ ଭାଗରୁ ଅଧିକା ବସ୍ତି ବାସିନ୍ଦା ସେମାନେ ବସବାସ କରୁଛନ୍ତି ସେମାନଙ୍କର ଥଇଥାନ ପାଇଁ ମଧ୍ୟ କୌଣସି ଯୋଜନା ହେଲା ନାହିଁ ଚବିଶ ବର୍ଷର ସରକାର ରାଜ୍ୟରେ କହୁଛନ୍ତି ଚବିଶ ଘଣ୍ଟା ଭିତରେ ପଟା ଦେଇଦେବି ବୋଲି ଚବିଶ ବର୍ଷ ତାଙ୍କୁ ସମୟ ମିଳିଲା ନାହିଁ ଦଶ ବର୍ଷର ବିଜେପି ସରକାର କହୁଛନ୍ତି ଯେ ଆମକୁ କ୍ଷମତାକୁ ଦେଲେ ଆମେ ସବୁ ପଟା ଦେଇଦେବୁ ଉଭୟ ଦଳ ବିଜେପି ବିଜେଡ଼ି ନିର୍ବାଚନ ସମୟରେ ଲୋକଙ୍କୁ ମିଥ୍ୟା ଅସତ୍ୟ କହୁଛନ୍ତି ଏବଂ ଉଭୟ ଦଳ କଳା ଟଙ୍କାର ପାହାଡ଼ ଉପରେ ଠିଆ ହୋଇଛନ୍ତି ଲୋକଙ୍କର ଦୁର୍ଦ୍ଦଶା ଯେତେବେଳେ ଚାଲିଛି ଲୋକଙ୍କୁ କୌଣସି ରାହତ ଦେଇପାରୁନାହାନ୍ତି ଆମେ ସିପିଆଇଏମ୍ ଏବଂ ବାମପନ୍ଥୀ ଦଳମାନେ ଏ ସମସ୍ତ ପ୍ରସଙ୍ଗକୁ ନେଇ ଆମେ ଆମର ପ୍ରଚାର ଅଭିଯାନକୁ ଜାରି ରଖିଛୁ ଏବଂ ଆମେ ଆଶାବାଦୀ ଭୁବନେଶ୍ୱର ଭଳି ଏକ ମର୍ଯ୍ୟାଦାଜନକ ସଂସଦୀୟ କ୍ଷେତ୍ରରେ ଯେଉଁଠି ଭୋଟରମାନଙ୍କର ଏକ ନିର୍ଦ୍ଦିଷ୍ଟ ବିବେକର ରାୟ ନିରପେକ୍ଷ ମତାମତ ରହିଛି ସମସ୍ତେ ଏ ସମସ୍ତ ପ୍ରସଙ୍ଗଗୁଡ଼ିକୁ ବିଚାର କରିବେ ପୁରୁଣା ପେନ୍ସନ୍ ବ୍ୟବସ୍ଥା କଥା ଆମେ କହିଛୁ ନୂତନ ପେନ୍ସନ୍ ଶ୍ରମିକର କର୍ମଚାରୀ ଅଧିକାରକୁ ଖର୍ବ କରିଛି ପୁରୁଣା ପେନ୍ସନ୍ ପୁନର୍ବାହଲ କରିବା ପାଇଁ ମନରେଗା ଯୋଜନାରେ ସାତଶହ ଟଙ୍କା ମଜୁରୀ ପ୍ରଦାନର ଲଢ଼େଇକି ଆଗକୁ ନେବା ପାଇଁ ସର୍ବନିମ୍ନ ମାସିକ ମଜୁରୀ ଶ୍ରମିକର ଛବିଶ ହଜାର ଟଙ୍କା ଘୋଷଣା କରିବା ପାଇଁ ବୃଦ୍ଧବୃଦ୍ଧାଙ୍କର ଭତ୍ତା ଛଅହଜାର ଟଙ୍କା ଧାର୍ଯ୍ୟ କରିବା ପାଇଁ ସାର୍ବଜନୀନ ଶିକ୍ଷା ସ୍ୱାସ୍ଥ୍ୟର ଗୁଣଗତ ବିକାଶ କରିବା ପାଇଁ ଏହି ସମସ୍ତ ଲୋକଙ୍କର ପ୍ରସଙ୍ଗକୁ ଆମେ ଠିଆ କରିଛୁ ସବୁଠାରୁ ବଡ଼ ଉଦ୍ବେଗଜନକ ବିଷୟ ହେଉଛି ଆମର ସମ୍ଭିଧାନର ଚାରୋଟି ମୌଳିକ ସ୍ତମ୍ଭ ଆଜି ବିପନ୍ନ ଗୋଟିଏ ହେଉଛି ଧର୍ମନିରପେକ୍ଷ ଗଣତନ୍ତ୍ର ଦ୍ୱିତୀୟ ହେଉଛି ସଂଘୀୟ ବ୍ୟବସ୍ଥା ତୃତୀୟ ହେଉଛି ସାମାଜିକ ନ୍ୟାୟ ଚତୁର୍ଥ ହେଉଛି ଆର୍ଥିକ ସାର୍ବଭୌମତ୍ୱ ଏବଂ ସାମଗ୍ରିକ ଭାବରେ ଆମର ଜୀବିକା ଏସବୁକୁ ରକ୍ଷା କରିବା ପାଇଁ ସିପିଆଇମ୍ର ଏହି ଲଢ଼େଇ ଆମେ ଆଶାବାଦୀ ଯେ ଜନଗଣ ଏହି ପ୍ରସଙ୍ଗକୁ ହୃଦ୍ବୋଧ କରି ଆମ ସପକ୍ଷରେ ମତଦାନ କରିବେ